ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ଏକ ବଢ଼ାନ୍ୟ ପରିବେଶରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସୋମବାର ଦିନ ବାଲେଶ୍ୱରରେ ଶୁଭାରମ୍ଭ ହୋଇଛି 36ତମ ବିଶ୍ୱ ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ। ଏହି ଅବସରରେ ସକାଳେ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସହରର ବୁଢ଼ାବଳଙ୍ଗ ନଦୀ ବାଲିଘାଟଠାରେ ଶ୍ରଦ୍ଧାଳୁମାନେ ପହଞ୍ଚି ସଂକଳ୍ପ ସହ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ପାଣି ନେଇ ଆସିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲେଶ୍ୱରବାସୀ ପାଇଁ ବହୁତ ମାନେ ଖୁସିର ଦିନ, ଆଉ ଆଜି ବହୁତ ଆମେ ଏତେ ଖୁସି ଯେ ପ୍ରକାଶ କରିବା ସମ୍ଭବ ନୁହେଁ, ବହୁତ ଖୁସି। ଆଉ ଆମର ITI ପଡ଼ିଆରେ ଆଜି କତୁରୁ 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ମହାଧିବେଶନ କାର୍ଯ୍ୟକ୍ରମ ଚାଲୁଛି। ଏତେ ଆଗ୍ରହ, ଏତେ ଖୁସି ଯେ ଭାଷାରେ ମୁଁ ପ୍ରକାଶ କରିପାରୁନାହିଁ, ବହୁତ ଖୁସି। ଏହାପରେ ଆରମ୍ଭ ହୋଇଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜ୍ଞାମାଳ ସହର ପରିକ୍ରମା କାର୍ଯ୍ୟ। ପୁରୀ ଶ୍ରୀମନ୍ଦିରରୁ ସିଙ୍ଗାରି ସେବକ, ପତି ମହାପାତ୍ର, ପୂଜା ପଣ୍ଡା ଓ କରଣ ସେବକମାନେ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ବାଲେଶ୍ୱରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପରିକ୍ରମା ଉତ୍ସବ। ରବିବାର ରାତ୍ରିରେ ଶ୍ରୀଜଗନ୍ନାଥଙ୍କଠାରେ କରପଲ୍ଲବ, ଅଣ୍ଟାପେଟି, ହୃଦପଦକ, ନାକଚଣା, ଝୁମ୍ପା ଇତ୍ୟାଦି ଲାଗି କରାଯାଇଥିଲା। ସୋମବାର ସକାଳୁ ସେଗୁଡ଼ିକୁ ଅଣାଯାଇ ଏକ ଶୋଭାଯାତ୍ରାରେ ସେବକମାନେ ପହଞ୍ଚିଥିଲେ ବାଲେଶ୍ୱରରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 32 ବେଶ ଏବଂ 56 ଭୋଗ ସମ୍ବଳିତ କାର୍ଯ୍ୟକ୍ରମ ଜିଲ୍ଲା ତଥା ରାଜ୍ୟବାସୀଙ୍କ ପାଇଁ ଏକ ସୌଭାଗ୍ୟ ସୃଷ୍ଟି କରିଛି ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସିଙ୍ଗାରୀ ସେବକ ବଳଦେବ ସିଙ୍ଗାରୀ। ଜଗନ୍ନାଥଙ୍କ ମନ୍ଦିରରେ ଆଜ୍ଞାମାଳ ଯେତେବେଳେ ଆପଣଙ୍କ ସ୍କନ୍ଦ ପୁରାଣ କହୁଛି, ଯେତେବେଳେ ନୀଳମାଧବ ସେଠି ଥିଲେ ବହୁତ ବର୍ଷ ପୂର୍ବେ, ହଜାର ହଜାର ବର୍ଷ ପୂର୍ବେ ନୀଳମାଧବ ଥିଲେ, ସେତେବେଳେ ଯେତେବେଳେ ଇନ୍ଦ୍ରଦମନ ମହାରାଜା ବିଦ୍ୟାପତିକୁ ପଠାଇଥିଲେ ଏବଂ ବିଶ୍ୱାବସୁ ନୀଳମାଧବଙ୍କ ପାଖରେ ଥିଲେ, ବିଶ୍ୱାବସୁ ଆଜ୍ଞାମାଳ ଆଣିକିରି ମାଳ ଆଣିକିରି ଭଗବାନଙ୍କର ମାଳ ଆଣିକିରି ବିଦ୍ୟାପତିକୁ ଦେଇଥିଲେ, ବିଦ୍ୟାପତି ନେଇକିରି ଇନ୍ଦ୍ରଦମନକୁ ଦେଇଥିଲେ। ସେହି ଦିନରୁ ଏଇ ଆଜ୍ଞାମାଳ ଚାଲିଛି। ଆଜ୍ଞାମାଳର ଉଦ୍ଦେଶ୍ୟ ହେଲା ଯେ ଯାହା ମନ୍ଦିରରେ କାର୍ଯ୍ୟ ହୁଏ ସବୁ ଜଗନ୍ନାଥଙ୍କର ଅର୍ଡ଼ର ହୁଏ, ଆଡ଼ମିନିଷ୍ଟ୍ରେସନ ଜଗନ୍ନାଥଙ୍କର ଆଡ଼ମିନିଷ୍ଟ୍ରେସନ ହିଁ ମନ୍ଦିର ଭିତରେ ଚାଲିଛି। ତେଣୁ ସେତେବେଳେ ଆଜ୍ଞାମାଳ ଦେବାଦେବୀମାନଙ୍କୁ, ଲୋକମାନଙ୍କୁ, ବା ଆପଣଙ୍କର ରାମ ଜନ୍ମ ହେଲା, କୃଷ୍ଣ ଜନ୍ମ ହେଲା, ସେତେବେଳେ ତାଙ୍କର ଯେଉଁ ନୀଳା କରୁଛନ୍ତି ସେମାନଙ୍କୁ, ଏବଂ ଜଡ଼ ଯଥା ରଥ, ତେଣୁ ସମସ୍ତ କାର୍ଯ୍ୟ ଆରମ୍ଭ ହୁଏ ଜଗନ୍ନାଥଙ୍କର ମାଳ ଆଜ୍ଞାମାଳ ଆସିଲେ। ଜଗନ୍ନାଥଙ୍କ ବେଶ ଆମେ କଲାବେଳେ ଜଗନ୍ନାଥଙ୍କ ଡାହାଣ ହାତରେ ଗୋଟିଏ ମାଳ ଲାଗି କରିଥାଉ, ସେ ମାଳ ପୂଜାପଣ୍ଡାମାନେ କାଢ଼ିକିରି ଦିଅନ୍ତି, ଯେଉଁ ଚଳନ୍ତି ବିଗ୍ରହ ଅଛନ୍ତି କି ଆପଣଙ୍କ ରଥଯାତ୍ରା ହେଲା କି ଯାହା ହେଲା ତାକୁ ଦିଅନ୍ତି, ତାଙ୍କୁ ନେଇକି ତାଙ୍କ ପାଖେ ଦେଲେ ସେ କାର୍ଯ୍ୟ ଆରମ୍ଭ ହୁଏ। ସେହି ପଦକ ଆଜି ଆମେ ଜଗନ୍ନାଥଙ୍କର ବଡ଼ ସିଙ୍ଗାର ବିଷୟରେ ଯେଉଁ ପଦକ, ଯେଉଁ ଗୁଣା, ଗୋଟେ ଝୁମ୍ପା ଯେଉଁ ଲାଗିଥିଲା ତାକୁ ଆମେ ଆଜ୍ଞା ମାଳ ହିସାବରେ ପୁରୁଣୁ ନେଇକରି ଏଠି ଆସିଛୁ, ଜଗନ୍ନାଥଙ୍କ ଚେତନା ଚାରିଆଡ଼େ ବ୍ୟାପକ କରିବା ପାଇଁ। ଏବଂ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ସମୟରେ ବେଶ ହେଉଛି, ସବୁ ଲୋକ ତ ଜାଣିପାରୁନାହାନ୍ତି, ଯାଇକିରି ପୁରୀ ମନ୍ଦିରରେ ଦର୍ଶନ କରିପାରୁନାହାନ୍ତି, ଯେଉଁମାନେ ଆମର ଭକ୍ତମାନେ ତାକୁ ଦର୍ଶନ କରିବେ, ଜାଣିପାରିବେ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କ ଚେତନା ବିଷୟରେ, ଆଉ ଜଗନ୍ନାଥଙ୍କର ରୂପ, ଜଗନ୍ନାଥଙ୍କ ସ୍ୱରୂପ, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କ ମହାତ୍ମ୍ୟ, ସେ ବିଷୟରେ ଶୁଣିଲେ ଆମର ଜଗନ୍ନାଥଙ୍କ ମହାପ୍ରଭୁ ପ୍ରତି ଭକ୍ତି ବଢ଼ିବ ଏବଂ ଆମେ ଜଗନ୍ନାଥ ଏକାଏକ ହୋଇକିରି ଆମର ଯିଏ ଇଷ୍ଟ, ଆମର ଯିଏ ଭଗବାନ, ତାଙ୍କ ପ୍ରତି ଆମର ସହାନୁଭୂତି ରହିବ ଏବଂ ଆମେ ଭକ୍ତ କରିକି ଆମର ଜୀବନର ଲକ୍ଷ୍ୟ ପୂରଣ ହେବ। ଏହି ଆଜ୍ଞାମାଳ ବାଲେଶ୍ୱର ସହରର ପୋଲିସ ଲାଇନ୍ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ଦିନ 2:30ରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟର ଶବ୍ଦରେ ଫାଟି ପଡ଼ୁଥିଲା ସହର। ମାଦଳ, ଧୂମସା, ଯୋଡ଼ିଶଙ୍ଖ, ନାଗରା, ପୁରୀର ଘଣ୍ଟୁଆ ଦଳ ଏବଂ ଘୋଡ଼ା ନାଚ ଭଳି ବହୁ ନୃତ୍ୟ ଦଳ ଏଥିରେ ସାମିଲ ହୋଇଥିଲେ। ଏହାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଲାଗିଥିଲା। ଏହାସହ ଭକ୍ତମାନେ ଭଜନ କୀର୍ତ୍ତନରେ ନିଜକୁ ହଜାଇ ଦେଇଥିବାର ଦେଖିବାକୁ ମିଳିଥିଲା। ସହରବାସୀଙ୍କ ସମେତ ଆଖପାଖ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ବାଲେଶ୍ୱର ସହର ଶ୍ରୀକ୍ଷେତ୍ର ପୁରୀ ପାଲଟିବାକୁ ବସିଛି ବୋଲି କହିଛନ୍ତି କେତେକ ଜଗନ୍ନାଥ ପ୍ରେମୀ। ପୁରୀଟା ବାଲେଶ୍ୱରକୁ ପଳି ଆସିଛି, OTR ବଡ଼ଦାଣ୍ଡ ହୋଇଯାଇଛି, ITI ପଡ଼ିଆ ଶ୍ରୀକ୍ଷେତ୍ର ପାଲଟି ଯାଇଛି, ପୁରୁଷୋତ୍ତମ ଭଗବାନଙ୍କର
ଭକ୍ତ ମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଯାଇଛି। ବାଲେଶ୍ୱରରେ ଦ୍ୱିତୀୟ ଥର ପାଇଁ ହେଉଛି ଏପରି ଭାବମୟ ପରିବେଶରେ ସମଗ୍ର ବାଲେଶ୍ୱରବାସୀ ଜଗନ୍ନାଥଙ୍କୁ ବାଲେଶ୍ୱରରେ ପାଇ ନିଜକୁ କୃତାର୍ଥ ଧନ୍ୟ ମନେ କରୁଛନ୍ତି ଏବଂ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି ସମସ୍ତେ ଆସିକି ଏହାର ଆନନ୍ଦ ନିଅନ୍ତୁ, ଭଗବାନ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଆଜ୍ଞାମାଳରେ ଆୟୋଜକ ସମସ୍ତଙ୍କୁ ଇନଭଲ୍ଭ କରାଇଛନ୍ତି, ଦଳ ମତ ନିର୍ବିଶେଷରେ ଭକ୍ତଗଣ ମାନେ ବର୍ଗ ବର୍ଣ୍ଣ ନିର୍ବିଶେଷ ସମସ୍ତ ଜଗନ୍ନାଥ ସମସ୍ତଙ୍କର ସୋମଟ ଆମେ ସବୁ ଆସିଛୁ ଏବଂ ଏଥିରେ ଭାଗ ଅଂଶଗ୍ରହଣ କରୁଛୁ। ଯିଏ ଯାହା କାମ ଦେଇଛନ୍ତି ଆମେ କରିଚାଲିଛୁ ଏବଂ ଭାବମୟ ପରିବେଶ ସୃଷ୍ଟି ହୋଇଛି, ସମସ୍ତ କାର୍ଯ୍ୟଟି ଭଲରେ ସୁରୁଖୁରୁରେ ଚାଲିଛି। ବାଲେଶ୍ୱରରେ ବିଶ୍ୱ ଜଗନ୍ନାଥ ଚେତନାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ଆରୋଗ୍ୟ ଦେବତା ଏବଂ ଆମ ଓଡ଼ିଆ ଜାତି ସମସ୍ତେ ଶ୍ରଦ୍ଧାଳୁ, ଓଡ଼ିଆ ଶ୍ରଦ୍ଧାଳୁ, ଓଡ଼ିଶାର ଯେତେ ଶ୍ରଦ୍ଧାଳୁ ଅଛନ୍ତି ବାଲେଶ୍ୱର ସମସ୍ତଙ୍କୁ ଅନୁରୋଧ ଯେ ଜଗନ୍ନାଥ ଚେତନା ଯେତେବେଳେ ଏଇଠି ହେଉଛି ଆମେ ସମସ୍ତେ ଆମର ନିଜ ଆରୋଗ୍ୟ ଦେବତାଙ୍କ ପାଖକୁ ଆସିବା ଏବଂ ଏଇ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରିବା ଏବଂ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ଏବଂ ସମସ୍ତେ ଯେଉଁ 7-8 ଦିନ ବାଲେଶ୍ୱରରେ ଚାଲିବ ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା। ଏକ ମନୋରମ ପରିବେଶ, ଯେଉଁ ଶଙ୍ଖୁଆ ଘଣ୍ଟ ହୁଳିହୁଳି ଏବଂ ବାଜା ସହିତ ଯେଉଁ ଜଗନ୍ନାଥଙ୍କୁ ନେଇ ଆମେ ଯାଉଛୁ, ଲାଗୁଛି ଯେମିତି ଜଗନ୍ନାଥ ଆଜି ଆମ ପାଖରେ ବାଲେଶ୍ୱରରେ ଅଛନ୍ତି, ପୁରୀରୁ ଆସି ଆମ ପାଖରେ ପହଞ୍ଚିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣା ଲକ୍ଷାଧିକ ଭକ୍ତଙ୍କୁ ଏକାଠି କରିପାରିଛି ବୋଲି କହିଛନ୍ତି କେତେକ ଜଗନ୍ନାଥ ପ୍ରେମୀ। ଏହି ଆଜ୍ଞାମାଳ ଶୋଭାଯାତ୍ରାରେ ନଥିଲା କୌଣସି ବାଛ ବିଚାର, ଧନୀ ଦରିଦ୍ର, ଆବାଳ ବୃଦ୍ଧ ବନିତା ଏପରିକି ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏଥିରେ ସାମିଲ ହୋଇ ନିଜକୁ ଧନ୍ୟ ମଣିଥିଲେ। 9 ଦିନ ବ୍ୟାପୀ ITI ପଡ଼ିଆରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦିନଟିକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ବୋଲି ଶ୍ରଦ୍ଧାଳୁଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଆଜ୍ଞାମାଳ ଆସିଛି ପୁରୀରୁ, ଆମେ ସେଥିପାଇଁ ସ୍ୱାଗତ ଜଣାଇବା ପାଇଁ ଆସୁ। 6 ବର୍ଷ ପରେ ହେଉଛି ନା, ତ ଆମେ ବହୁତ ଖୁସି ଅଛୁ। 56 ଭୋଗ ଖାଇବୁ, ପୁଣି ଜଗନ୍ନାଥଙ୍କ 32 ବେଶ ଦେଖିବୁ, ଇଏ କରିବୁ, ବହୁତ ଆତ୍ମା ମାନେ ବହୁତ ଖୁସି ଲାଗୁଛି ଯେ ଏମିତି ପ୍ରତିବର୍ଷ ହେଉ ଆଉ ସମସ୍ତେ ଆମେ ସମସ୍ତେ ଖୁସି ମନରେ ଦେଖିପାରୁ। ଜଗନ୍ନାଥଙ୍କର ମହିମା, ଜଗନ୍ନାଥ ସବୁ ଡାଣି ଆଣିଛନ୍ତି ସମସ୍ତଙ୍କୁ, ଆମକୁ ସମସ୍ତେ ଏକଜୁଟ ହେଇକି ଚାଲିଛୁ। ଠାକୁରଙ୍କର ମହିମା, ଶ୍ରୀ ଜଗନ୍ନାଥ ଯେତେବେଳେ ଆଖି ଖୋଲନ୍ତି ସମସ୍ତଙ୍କୁ ହିଁ ଡାକନ୍ତି। ଆଜ୍ଞାମାଳ ଶୋଭାଯାତ୍ରା ସହରର ଅଜିମାବାଦ, ପଢୁଆଁପଦା, କଲେଜ ଛକ, ସିନେମା ଛକ, ଚିଡ଼ିଆପୁଲ, ଫକୀରମୋହନ ଗୋଲେଇ, ଷ୍ଟେସନ ଛକ ଦେଇ ପହଞ୍ଚିଥିଲା ITI ପଡ଼ିଆରେ। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଜଗନ୍ନାଥ ଚେତନାର କର୍ମକର୍ତ୍ତାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇ ଶୋଭାଯାତ୍ରା ପରିଚାଳନା କରିଥିଲେ। ଆମେ ସବୁଥିରେ ରୁଟ୍ ଲାଇନିଂ ଲୋକ ଦେଇଛୁ, ଆଉ ରାଲି ପାଇଁ ଆମର ଆଗରେ, ପଛରେ ଏବଂ ମଝିରେ ସଫିସିଏଣ୍ଟ ଲୋକ ଆମେ ଦେଇଛୁ। ଟ୍ରାଫିକ୍ ଗୁଡ଼ାକ ହେମକାପଦା ଛକରୁ ସେଥିପାଇଁ ଡାଇଭର୍ଟ ଆମେ କରିଦେଉଛୁ। ଆଜ୍ ୟୁଜୁଆଲ୍ ଯେଉଁ ଟାଇପ୍ର ହେବା କଥା ଅଛି, SP ନିଜେ ଅଛନ୍ତି ଏବଂ ଅନ୍ୟ ସିନିୟର ଅଫିସର ଅଛନ୍ତି, ଆମର ଯେଉଁ ଟାଇପ୍ର ପୋଲିସ ଆରେଞ୍ଜମେଣ୍ଟ ହେବା କଥା ହେଇଛି। ଓଡ଼ିଶାର ପ୍ରତିଟି ଓଡ଼ିଆ ଘରର ଲୋକଙ୍କୁ ଜଗନ୍ନାଥ ଚେତନା ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଆବାହକ ରବୀନ୍ଦ୍ର କୁମାର ଜେନା। 9 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ସହର ITI ପଡ଼ିଆରେ ହୋମ, ଯଜ୍ଞ, ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ଜଗନ୍ନାଥଙ୍କ ନୀତିପୂଜା ସହ ଭଜନ କୀର୍ତ୍ତନ ଅନୁଷ୍ଠିତ ହେବ। ଏହାସହ ଜଗନ୍ନାଥଙ୍କର 32 ବେଶ, 56 ଭୋଗର ପ୍ରଦର୍ଶନୀ ଏବଂ ଅତିବିଷ୍ଣୁ ମହାଯଜ୍ଞରେ 10,51,000 ଆହୁତି ପ୍ରଦାନ କରାଯିବ। ଉତ୍ତର ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟକୁ ମିଶାଇ 20 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ଶ୍ରୀ ଜେନା କହିଛନ୍ତି। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରୁ, ଇସ୍କନ ଟେମ୍ପୁଲ୍ରୁ ଆରମ୍ଭ କରି ବିଭିନ୍ନ ଲୋକନୃତ୍ୟ ଆସି ପହଞ୍ଚନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ରୀତିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଭକ୍ତମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ରହିଛି, ଏ ଉତ୍ସାହ ଜଗନ୍ନାଥମୟ କରିଦେଇଛି ସମଗ୍ର ବାଲେଶ୍ୱର ଜିଲ୍ଲା। ଆଜ୍ଞାମାଳ ସହର ପରିକ୍ରମା କରିବା ପରେ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଥିଲା 36ତମ ବିଶ୍ୱ ଜଗନ୍ନାଥ ଚେତନା ମହା ଅଧିବେଶନ କାର୍ଯ୍ୟ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବେଦଜ୍ଞ ପଣ୍ଡିତମାନେ ଯୋଗ ଦେଇ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କରିଥିଲେ। କ୍ୟାମେରାମ୍ୟାନ୍ ପ୍ରସନ୍ଜିତଙ୍କ ସହ ବିନାୟକ ମହାପାତ୍ରଙ୍କ ରିପୋର୍ଟ, ସଙ୍କେତ ଟିଭି।